फ्रेंडशिप रो माने कौन तो मत ଫ୍ରେଣ୍ଡସିପ୍ ମାନେ ଆମେ ଜାଣିଛେ ଯେ ଯାହାକୁ ଆମେ ସବୁ କିଛି କହିପାରିବା ତାକୁ ହିଁ ଆମେ ନିଜ ସାଙ୍ଗ ବୋଲି ଭାବୁଥିବା। ଏମିତିକି ଫ୍ୟାମିଲିରେ ଯାହା ବି ଘଟୁଛି ଆମେ ଘର ଲୋକଙ୍କୁ ବି ଯଦି ନ କହିପାରୁଛେ ଆମେ ଆମ ନିଜ ସାଙ୍ଗକୁ କହୁଛେ। ତ ଯୋଉଟା କି ଦୁଃଖ ସୁଖ ଆମେ ସବୁ କିଛି କହିପାରୁଛେ ଆମ ସାଙ୍ଗକୁ। କିଛି ବି ମନରେ ନ ରଖିକି ଯେ ସେ କଣ କେମିତି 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 ନାହିଁ। ଆମ ସାଙ୍ଗ ଯେତେବେଳେ ଆସିଲି ଫାର୍ଷ୍ଟ କଲେଜକୁ ଯେତେବେଳେ ଆସିଲି ଡର ଲାଗୁଥିଲା ଯେ ମୋ ସାଙ୍ଗ କିଏ ହେବେ, କିନ୍ତୁ ଆକୁ ମୋ ବେଷ୍ଟ ଫ୍ରେଣ୍ଡ ମିଳିପାରିଛି। ମୁଁ କିଛି ନା କିଛି କହିବା ପୂର୍ବରୁ ମତେ ଲାଗେନି ଯେ ଏ କଣ ଭାବିବ କଣ ନାହିଁ, କିଛି ମନରେ ନ ରଖି ତାକୁ ସବୁ କଥା କହିପାରେ। ସେଥିପାଇଁ କି ଫ୍ରେଣ୍ଡ କହିଲେ ଯାହାକୁ ଆମେ କିଛି ନା ମାନେ କଷ୍ଟ ହସ ଖୁସି ସବୁ କିଛି ତାକୁ ବାଣ୍ଟି ପାରୁଛୁ। बेस्ट फ्रेंड ହଁ, अच्छा तुम कहबो तुम बेस्ट फ्रेंड विषय रे ମୋ ପାଇଁ ତ ସେ ସବୁ କିଛି। ମାନେ ଲାଇଫରେ ଏମିତି କୋଉ ଗୋଟେ କଥା ନାହିଁ କି ଯେ ଆମେ ଦି ଜଣ କଥା ହେଉନୁ। ସେ ଟିକେ ରାଗିଲେ କି କଲେଜ ନ ଆସିଲେ ମନା କରିବ, ମୁଁ ଇ କରିବି।